ମୋ ପୃଥ୍ୱୀରାଜ ଚୌହାନ ମୋ ନାମ ଯେମିତି ମହାନ ମୋ କାମ ସେମିତି ମହାନ। ଯେ ମୋ କଥା ମାନିଲେ ତା ପାଇଁ ମୁଁ ଦେଇଦେବି ଜାନ, ଆଉ ଯେ ମୋ କଥା ନ ମାନିଲେ ତା ପାଇଁ ପାଲଟିବି ସୈତାନ। ମହାଜନେ ଆପଣଙ୍କ ଆଶାଟା ଆଶାରେ ରହିଯିବ ମହାଜନେ। ବିଦୂଷକେ ମହାଜନେ ବିଦୂଷକେ ଆପଣ ଯଦି ଏମିତି ଧୀର ଶିଷ୍ଟରେ ରହିବେ ତାହେଲେ ଘଣ୍ଟିଟା ବାଜିଯିବ। ଏ ବିଦୂଷକେ ଘଣ୍ଟି, ଆରେ ଯାହା କହିବା କଥା ଶୀଘ୍ର ଶୀଘ୍ର ପ୍ରକାଶ କର। ତାହେଲେ ଶୁଣନ୍ତୁ ମହାଜନେ, ତାହେଲେ ପ୍ରକାଶ କର। ମନ ଆକାଶେ ଜହ୍ନ ବୁଡ଼ିଲା ହେ ମହାଜନେ, ମନ ଆକାଶେ ଜହ୍ନ ବୁଡ଼ିଲା ହେ ମହାଜନେ। দেখি ধুতি পোটা কোটা দিলা হে মহাজনে, দিলা হে মহাজনে অমরাজ। ବିଦୂଷକେ ରାଜାଙ୍କ ଶୁଣି ବଚନ କାରି ହୁଏ ତନୁ ମନ। ପୁତ୍ରେଶୀ ଯଜ୍ଞ କରିଣ ପାଇବ କୁଲ ନନ୍ଦନ, ଆଶା ତୁମ ପାଣି ଗାର ହେଲା ହେ ମହାଜନେ। ପୁନେ ରାତିରେ ଜହ୍ନ ଖସିଲା ହେ ମହାଜନେ। ବିଦୂଷକେ ନା ନା ନା, এই পুত্র ସେ ଯଜ୍ଞକୁ ମୁଁ କେବେ ହେଲେ ସଫଳ ହେବାକୁ ଦେବିନି। ମହାଜନେ ବିଦୂଷକେ ଫଳ ଫଳିବା ଆଗରୁ ମୂଳୁ କାଟି ଦେବା ତରୁ। ଫଳହୀନ ଫୁଲ ନାହିଁ ପୁଞ୍ଜିବ କେମିତି ଦେହ। ପୁତ୍ର ପୁତ୍ର ବୋଲି ଯିବ ଯିବ ହେ ମହାଜନେ, ମନ ଆକାଶେ ଜହ୍ନ ବୁଡ଼ିଲା ହେ ମହାଜନେ। ଏ ବିଦୂଷକେ ଘଣ୍ଟି, ଏ ନା ନା ନା, এই পুত্র ସେ ଯଜ୍ଞକୁ ମୁଁ କେବେ ହେଲେ ସଫଳ ହେବାକୁ ଦେବିନି। ବୁଝିଲୁ ବିଦୂଷକେ ଘଣ୍ଟି, ମୁଁ କେବେ ହେଲେ ପୁତ୍ର ସେ ଯଜ୍ଞକୁ ସଫଳ ହେବାକୁ ଦେବିନି। ହେଲେ ମହାଜନେ ଯଜ୍ଞ ପାଇଁ ମହାରାଜ ପୁରା ଯାଇଛନ୍ତି ବ୍ରାହ୍ମଣ ଖୋଜେ। ବିଦୂଷକେ କଣ କହିଲୁ? ସେ ଯଜ୍ଞ ପାଇଁ ରାଜନ ଯାଇଛନ୍ତି ପଣ୍ଡିତ ମହାଶୟ ପାଖକୁ। ତାହେଲେ କହୁଛନ୍ତି ଏ ବିଦୂଷକେ, ଆରେ କଣ ଉପାୟ କଲେ ଆମେ ସେ ଯଜ୍ଞଟାକୁ ଭଙ୍ଗ କରାଦେବ? ଆଉ ତମ ପାଖରେ ସେ ଉପାୟ ଅଛି ତ? ମହାଜନେ ହଁ, ମୋ ପାଖରେ ଗୋଟେ ଉପାୟ ଜୁଟୁଛି। ଏ ବିଦୂଷକେ, ମହାଜନେ ଆରେ ଯାହା କହିବା କଥା ଅତି ଶୀଘ୍ର ପ୍ରକାଶ କର, କାହିଁକି ନା ସମୟ ହାତରୁ ଚାଲି ଯାଉଛି। ଆପଣ ଆଦ୍ୟ ଚିନ୍ତା କରନ୍ତୁ ନାହିଁ ମହାଜନେ, ଏଇ ଘଣ୍ଟିଟା ବାଜିବ। ମହାଜନେ ବିଦୂଷକେ ଆମେ ଏମିତି ଉପାୟ କରିବା ଯେମିତିକି ରାଣୀଙ୍କ ଆମେ ତାଙ୍କ ଉପରେ ଆମେ ସନ୍ଦେହ ସୃଷ୍ଟି କରିଦେବା। କହିଲେ ବିଦୂଷକେ, ଯେମିତିକି ଏଇ ଅବନ୍ତୀ ନଗରେ ସେଇ ମହାରାଣୀଙ୍କୁ କହିବେ ଲୋକେ
ଦୋଷାରୁଣୀ ଏମିତି ଚକ୍ରାନ୍ତ କରିବା ହେଇ ଆଉ ଏଇ ଆମ ଅବନ୍ତୀ ନଗରରେ ମୁହଁ ଦେଖାଇବାକୁ ବି ମଧ୍ୟ ସମୟ ମିଳିବନି। ଠିକ କହିଲୁ। ରାଣୀଙ୍କ ମର୍ଯ୍ୟାଦା ଭାଙ୍ଗିଗଲେ ସେ ଯଜ୍ଞ ମଧ୍ୟ ଭାଙ୍ଗିଯିବ। ଆଉ ତାପରେ ଆମ ପାଇଁ ସେ ରାଜମହଲର ପଥଟା ଖୋଲିଯିବ ଖୋଲିଯିବ। ଏ ମହାଜନେ ଏଇ କଥା ଯଦି ଅନ୍ୟ କୌଣସି କାନରେ ପଡ଼ିଯିବ ତାହେଲେ ଆମ୍ଭେ ତ ପୁରାପୁରି ବର୍ବାଦ ହେଇଯିବା। ଆରେ ଏ କଥାଟା କାହା କାନରେ ପଡ଼ିବନି। ଆମେ ତମେ ଆଉ ମୁଁ ଦୁହେଁ ଏ କଥାଟାକୁ ଗୁପ୍ତ ଭାବରେ ରଖିବା। ହେଲେ ବିଦୁଷକେ ଆରେ ଯାହା କରିବା କଥା ତାହା କରିବା। ତାହେଲେ ଆମେ ଆମ ବିଶ୍ରାମ କକ୍ଷକୁ ଚାଲିଯିବା। ଆଉ ଏମିତି ଷଡ଼ଯନ୍ତ୍ର କରିବା ଯେ ସେ ରାଣୀଙ୍କ ମର୍ଯ୍ୟାଦା ନିଶ୍ଚୟ ଭଙ୍ଗ ହୋଇଯିବ। ଆମେ ଅଲେ ବଲେ କୌଶଳେ ସେ ରାଣୀଙ୍କୁ ଅସତି ସଜାଇ ଦେବା। ଆଉ ତାପରେ ଖେଳଟା ଜମିଯିବ। ମୋ ପୃଥିବୀ ରାଜ୍ୟ ମୋ ନାମ ଯେମିତି ମୋହନ ମୋ କାମ ସେମିତି ମୋହନ। ଯେ ମୋ କଥା ମାନିଲେ ତା ପାଇଁ ଦେଇଦେବି ଦାନ। ଆଉ ଯେ ମୋ କଥା ନ ମାନିଲେ ତା ପାଇଁ ପାଲଟିବି ସୈତାନ। ବିଦୁଷକେ ଏଠି ସମୟ ରହିଲେ ଆମ ପାଇଁ ବିପଦ ଆସିପାରେ। ଚାଲ ଯିବା ଆମ ରାଜମହଲକୁ। ସେଇଠି ତମେ ଆମ ଦୁହେଁ ବସି ବାର୍ତ୍ତାଳାପ କରିବା। ଆରେ ଆସ ଆସ।